ଗୋଟେ ଗରିବ କିସାନର ସଂଘର୍ଷର କାହାଣୀ। ସଂଘର୍ଷ କରି କିପରି ସେ ବିଜୟୀ ହୋଇଛି ତାହା ବିଷୟରେ ଆଜି ଗୋଟେ ଛୋଟିଆ କାହାଣୀଟିଏ ମୁଁ କହୁଛି କାର୍ଟୁନ ମାଧ୍ୟମରେ। ଭୁଲ ଥିଲେ କ୍ଷମା କରିବେ। ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଏବଂ ପୁଅଟିଏ ଝିଅଟିଏ। କାହିଁକି ସବୁବେଳେ ଲାଚ ଗୀତରେ ଲାଗି ରହୁଛୁ ମାମା? ପାଠ ପ୍ରତି ଟିକେ ଧ୍ୟାନ ଦିଅ। ବୋଉ ବୋଉ ମୋତେ ଭୋକ କଲାଣି, ଖାଇବାକୁ ମୋତେ ଦିଅ। ମୋତେ ଜୋରସେ ଭୋକ ହେଲାଣି ବୋଉ। ହଁ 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 ଚାଲେ। ତୋ ବାପା ବି କହିଲେ ଖାଇବେ ବୋଲି, କୁଆଡ଼େ ଯେ ଗଲେ। ମାମା ଖାଇବୁ, ଆସ ଭାଇ ସହିତ ମିଶିକି ଖାଇବୁ। ବାପା ପରେ ଆସିଲେ ଖାଇବେ। ସୀତା ସୀତା କୁଆଡ଼େ ଗଲ ଯେ? ଭାତ ବାଢ଼ିଲ, ମୁଁ କ'ଣ ଦୁଇଟା ଖାଇକି ବିଲକୁ ଯିବି ହଳ ଧରିକି। ଟାଇମ୍ ହେଲାଣି। କ'ଣ ବା କରିବି, ବର୍ଷା ବି ହେବାର ନାଁ ଧରୁନି। ଏ ବର୍ଷ ଫସଲ କେମିତି କରିବି ଯେ? କୁଆଡ଼େ ଯାଇଥିଲେ ଯେ? ସକାଳୁ ପିଲାମାନେ ବି ଭୋକ ହେଲାଣି କହୁଥିଲେ। ସେଇଠି କିଛି ଗୋଟେ କର, ଚାଉଳ ବି କମ୍ ଅଛି। କ'ଣ କରିବା ଯେ ଏବେ? ପିଲାମାନଙ୍କର ଭବିଷ୍ୟତ ଆଗକୁ ପଡ଼ିଛି। ତୁମେ ଚିନ୍ତା କରନି ସୀତା, ଏ ବର୍ଷ ଯଦି ଭଗବାନଙ୍କ ଦୟାରୁ ଫସଲ ଭଲ ହୋଇଯାଏ ତାହେଲେ ଆଉ କିଛି ବି ଅସୁବିଧା ହେବ ନାହିଁ। ହେଉ କ'ଣ ଟିକେ ଖାଇବାକୁ ଦିଅ, ମୁଁ ଖାଇକି ହଳ ଧରିକି ବିଲକୁ ଯିବି। ବହୁତ ଲେଟ୍ ହୋଇଗଲାଣି ଯେ। ରାମୁ ହଳ ଧରିକି ବିଲକୁ ଚାଷ କରିବାକୁ ବାହାରି ପଡ଼ିଲା। ସୂର୍ଯ୍ୟର ତାପ ପ୍ରଚୁର, କିନ୍ତୁ ମନରେ ବିଶ୍ୱାସ ଅଛି। ଗାଁର ଅନ୍ୟ କିସାନମାନେ ଦେଖିକି ହସୁଛନ୍ତି। ଏ ଜମିରେ କେବେ କିଛି ହେବନି ରାମୁ, ତୁମେ ଅଧିକ ସ୍ୱପ୍ନ ଦେଖୁଛ। ରାମୁ କିଛି ନ କହି ଚାଷରେ ଧ୍ୟାନ ଦିଏ। ଗାଁକୁ ଗୋଟେ କୃଷି ଅଧିକାରୀ ସରକାର ମଣିଷ ଆସିଛନ୍ତି। ସେ ଚାଷୀମାନଙ୍କୁ ନୂଆ ପ୍ରଣାଳୀ ଜଳ ସଂରକ୍ଷଣ ସହାୟତା ବିଷୟରେ ବୁଝାଉଛନ୍ତି। ରାମୁ ମଧ୍ୟ ଧ୍ୟାନରେ ଶୁଣେ। ରାମୁ ସହିତ ସରକାର ମଣିଷଟିଏ ତାଙ୍କ ବିଲକୁ ଜଳ ବ୍ୟବସ୍ଥା କରିବା ପାଇଁ ତାଙ୍କ ସହିତ ଗଲେ। ବାବୁ, ଏ ଜମିରେ ପାଣିର ବ୍ୟବସ୍ଥା କରିଦିଅନ୍ତୁ, ମୁଁ ଭଲରେ ଫସଲ କରିପାରିବି। ତା ପରଦିନ ବିଲକୁ ଯାଇଥାଏ ରାମୁ। ବର୍ଷା ଆସିବାର ଦେଖି ବହୁତ ଖୁସି ହୋଇଗଲା। ତା ପରଦିନ ହଳ ଧରି ବିଲକୁ ଯାଇ କାଦୁଅ କରିଥାଏ ଜମି ଗୁଡ଼ାକ ଧାନ ରୋଇବା ପାଇଁ। ଏପଟେ ସରକାର ବାବୁ ମଧ୍ୟ ଜଳ ସଂରକ୍ଷଣ ବ୍ୟବସ୍ଥା କରିଦେଇଛନ୍ତି। ଧାନକୁ କୌଣସି ବି ଅସୁବିଧା ହେଲା ନାହିଁ ପାଣିର। ସେ ବହୁତ ଆନନ୍ଦରେ ଧାନ ଗଛ ଗୁଡ଼ିକୁ ପାଣି ଯୋଗାଇ ପାରିଲା। ଫସଲ ଏମିତି ହେଲା ଯେ ସେ ଜାଗାଟି ବହୁତ ସୁନ୍ଦର ସବୁଜରେ ଖେଳି ଯାଉଥାଏ। କିଛି ଦିନ ପରେ ଧାନ ମଧ୍ୟ ଫଳି ପାଚିବାକୁ ଲାଗିଲା। ସୀତା ଦେବୀ ତାଙ୍କ ଫସଲ ଦେଖିବା ପାଇଁ ଦୁଇ ଛୁଆଙ୍କୁ ଧରିକି ବିଲ ଆଡ଼େ ଚାଲିଲେ। ସୀତା ଦେବୀଙ୍କୁ ଦେଖି ରାମୁ ତାଙ୍କ ପାଖକୁ ଆସିଲେ। ସୀତା ସୀତା ଦେଖୁଛ ତ ଆମ ଫସଲ କେମିତି ସୁନ୍ଦର ହୋଇଛି। ଏଥର ଆମର କୌଣସି ବି ଅସୁବିଧା ହେବ ନାହିଁ। ଏବେ ରାମକୁ ଯିଏ ବି ଦେଖିଲେ ତାଙ୍କ ବିଷୟରେ ବହୁତ ପ୍ରଶଂସା କରୁଛନ୍ତି ଏବଂ ଯେଉଁମାନେ ତାଙ୍କୁ ଦେଖି ହସୁଥିଲେ ଏବେ ସେମାନେ ଶିଖିବାକୁ ଚେଷ୍ଟା କରୁଛନ୍ତି। ରାମକୁ ତାଙ୍କ ଗାଁରେ ସମସ୍ତଙ୍କ ସାମ୍ନାରେ ସମ୍ମାନିତ କରାଗଲା। ଆଜିର କାହାଣୀ ଏତିକି। କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।